କନ୍ଧମାଳ ପୁଲିସର ବଡ଼ ସଫଳତା। ତିନି ଦିନ ଭିତରେ ପୁଲିସ ଗୁଳିରେ ପାଞ୍ଚ ମାଓବାଦୀ ନିହତ। କନ୍ଧମାଳ ପୁଲିସକୁ ପୁଣି ମିଳିଛି ବଡ଼ ସଫଳତା। ଜିଲ୍ଲାର ତୁମୁଡ଼ିବନ ଥାନା ସିର୍ଲା ଜଙ୍ଗଲରେ ପୁଣି ସୁରକ୍ଷାକର୍ମୀ ଏବଂ ମାଓବାଦୀ ମୁହାଁମୁହିଁ ହୋଇଛନ୍ତି। ପୁଲିସର ଏନକାଉଣ୍ଟରରେ ପୁଣି ଜଣେ ହାର୍ଡକୋର ମାଓବାଦୀର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଦୁଇ ଦିନ ମଧ୍ୟରେ ପାଞ୍ଚ ଜଣ ମାଓବାଦୀଙ୍କ ନିପାତ କରିଛି ପୁଲିସ। ତେବେ ଗତ ଚାରି ତାରିଖ ଦିନ ତୁମୁଡ଼ିବନ ଥାନା ସିର୍ଲା ପଞ୍ଚାୟତର କୋହଲିଗୁଡ଼ା ଜଙ୍ଗଲରେ ସୁରକ୍ଷାକର୍ମୀ ଏବଂ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ପୁଲିସ ଗୁଳିରେ ପ୍ରାଣ ହରାଇଥିଲେ ଚାରି ଜଣ ହାର୍ଡକୋର ମାଓବାଦୀ। ସେମାନଙ୍କ ମଧ୍ୟରେ ଦୁଇ ଜଣ ମହିଳା ଥିବାବେଳେ ଦୁଇ ଜଣ ପୁରୁଷ ମାଓବାଦୀ ରହିଥିବା ବେଳେ ଜଣେ ଷ୍ଟେଟ୍ କ୍ୟାଡର ମାଓବାଦୀ ବୋଲି ସୂଚନା ଦେଇଥିଲେ ରାଜ୍ୟ ପୁଲିସ ମୁଖ୍ୟ ଅଭୟ। ଘଟଣାସ୍ଥଳରୁ ମାରଣାସ୍ତ୍ର ସହ ବ୍ୟାପକ ବିସ୍ଫୋରକ ଏବଂ ମାଓ ସାମଗ୍ରୀ ମଧ୍ୟ ଜବତ କରାଯାଇଥିଲା। ଏନକାଉଣ୍ଟର ପରେ ଜିଲ୍ଲା ପୁଲିସ ତରଫରୁ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଥିଲା। ପୁଣି ଗତକାଲି ବିଳମ୍ବିତ ରାତିରେ ସେହି ଜଙ୍ଗଲରେ ତିନି ଜଣ ମାଓବାଦୀଙ୍କ ସହ ସୁରକ୍ଷାକର୍ମୀ ମୁହାଁମୁହିଁ ହୋଇଥିଲେ। ସୁରକ୍ଷାକର୍ମୀଙ୍କୁ ଦେଖି ମାଓବାଦୀମାନେ ପ୍ରଥମେ ଫାଇରିଂ ଆରମ୍ଭ କରିଥିଲେ। ପରେ ଉଭୟଙ୍କ ମଧ୍ୟରେ ଦୀର୍ଘ ସମୟ ଧରି ଗୁଳି ବିନିମୟ ଜାରି ରହିଥିଲା। ସୁରକ୍ଷାକର୍ମୀଙ୍କ ଗୁଳିରେ ପୁଣି ଜଣେ ହାର୍ଡକୋର ମାଓବାଦୀର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଦୁଇ ଜଣ ମାଓବାଦୀ ଛତ୍ରଭଙ୍ଗ ଦେଇ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ସୂଚନା ଦେଇଛନ୍ତି କନ୍ଧମାଳ ଏସ୍ପି ପ୍ରତୀକ ସିଂ। ଘଟଣାସ୍ଥଳରୁ ତିନୋଟି ବନ୍ଧୁକ ସହ କିଛି ମାଓ ସାମଗ୍ରୀ ପୁଲିସ ଜବତ ମଧ୍ୟ କରିଛି। ଜିଲ୍ଲା ପୁଲିସ ମୁଖ୍ୟଙ୍କ ସୂଚନା ଅନୁସାରେ ଗତ ଚାରି ତାରିଖ ପୁଲିସ ଗୁଳିରେ ନିହତ ହୋଇଥିବା ଚାରି ଜଣ ମାଓବାଦୀଙ୍କ ମୃତ୍ୟୁକୁ ନେଇ ରକ୍ତମୁଖା ହୋଇ ମାଓବାଦୀମାନେ ମେଳି କରି ସ୍ଥାନୀୟ ଲୋକମାନଙ୍କୁ ଧମକ ଦେବା ସହ ପୁଲିସ ଉପରକୁ ଆକ୍ରମଣ କରିବା ପାଇଁ ଯୋଜନା ପ୍ରସ୍ତୁତ କରୁଥିବା ଖବର ପାଇ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। ଅନ୍ୟପଟେ ଗତ ଚାରି ତାରିଖରେ ପୁଲିସ ଗୁଳିରେ ପ୍ରାଣ ହରାଇଥିବା ମାଓବାଦୀମାନଙ୍କ ମଧ୍ୟରୁ ଜଣେ ମାଲକାନଗିରି ରହିଥିବା ବେଳେ ସେ ଷ୍ଟେଟ୍ କମିଟି ମେମ୍ବର ଥିଲା ଏବଂ ତା ଉପରେ ରାଜ୍ୟ ସରକାର 20 ଲକ୍ଷ ଟଙ୍କାର ମୁଣ୍ଡ ଜାମିନ ମଧ୍ୟ ରଖିଥିଲେ। ତେବେ ଘଟଣାକୁ ନେଇ ସମ୍ପୃକ୍ତ ଅଞ୍ଚଳବାସୀଙ୍କ ମନରେ ଏକ ପ୍ରକାର କୋକୁଆ ଭୟ ସୃଷ୍ଟି ହୋଇଥିବା ବେଳେ ଅନ୍ୟପଟେ ପୁଲିସ ପକ୍ଷରୁ କମ୍ବିଂ ଅପରେସନକୁ ଜୋରଦାର କରିବା ସହ ସର୍ଚ୍ଚ ଅପରେସନ ମଧ୍ୟ ଜାରି ରହିଥିବା ଜିଲ୍ଲା ପୁଲିସ ମୁଖିଆ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଫିରିଙ୍ଗିଆରୁ ସୁବ୍ରତ ମହାନ୍ତିଙ୍କ ସହ କନ୍ଧମାଳରୁ କିଶୋର ସାହୁଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।